ମଥାରେ ସିନ୍ଦୁର ଲାଲ ରଙ୍ଗର ସୁଟ୍ର ବେବି ବମ୍ପ ଅନନ୍ତଙ୍କ ବିବାହରେ ଛାଇଗଲେ ମସ୍ତାନୀ। ଅନନ୍ତ ଅମ୍ବାନୀଙ୍କ ବିବାହରେ ରଣବୀର ସିଂ ଖୁବ୍ ଧୁମ୍ ମଚାଇଛନ୍ତି। ଏହାରି ଭିତରେ ଦୀପିକା ପାଦୁକୋନ ବି ସାମିଲ ହୋଇଥିଲେ। ବହୁ ଚର୍ଚ୍ଚିତ ବିବାହ ଉତ୍ସବରେ ଜବରଦସ୍ତ ଏଣ୍ଟ୍ରି ମାରିଥିଲେ ମସ୍ତାନୀ ଗର୍ଲ। ତାଙ୍କର ସୌନ୍ଦର୍ଯ୍ୟ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ଲୋକେ ବି ହୋଇଯାଇଥିଲେ ତଟକା। ରେଡ୍ ଓ ଗୋଲ୍ଡେନ୍ ସୁଟ୍, ରେଡ୍ ଚକର୍ସ ଦେଇ ଇୟରିଂ ପିନ୍ଧିଥିଲେ ଦୀପିକା। ତେବେ ସବୁଠୁ ଖାସ୍ କଥା ଥିଲା ମଥାରେ ସିନ୍ଦୁର, ଯାହା ସୌନ୍ଦର୍ଯ୍ୟରେ ଲଗାଇ ଦେଇଥିଲା ଚାଚାନ୍ଦ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ବେବି ବମ୍ପ ସହ କ୍ୟାଜୁଆଲ ଲୁକ୍ ଅନେକ ପସନ୍ଦ କରିଥିଲେ ଦର୍ଶକ। ଅତିଥି ଗହଣରେ ଦୀପିକା ଏମିତି ଦେଖାଯାଉଥିଲେ କି ଯେ କେହି ଦେଖୁଥିଲେ ଘଡ଼ିଏ ଅନାଇ ରହୁଥିଲେ। ଅଭିନେତ୍ରୀଙ୍କ କେଶରେ ଗଜରା ଲଗାଇ ରିସେପ୍ସନ୍ ଅନ୍ଦାଜରେ ଆସିଥିଲେ ନଜର। ଏହାରି ଭିତରେ ଦୀପିକା ସୁପରଷ୍ଟାର ରଜନୀକାନ୍ତ ଓ ତାଙ୍କ ପତ୍ନୀଙ୍କୁ ସାକ୍ଷାତ କରିଥିଲେ। ଭେନ୍ୟୁରେ ଦୀପିକା ପାଦୁକୋନ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାରି ଭିତରେ ସେ ନିଜର ବେବି ବମ୍ପକୁ ବି ସମ୍ଭାଳୁଥିବା ଦେଖିବାକୁ ମିଳିଥିଲା। ଭିଡ଼ିଓରେ ଦୀପିକାଙ୍କ ମୁହଁରେ ପ୍ରେଗନେନ୍ସି ଗ୍ଲୋ କରୁଥିବା ନଜର ଆସିଥିଲା। ଅଭିନେତ୍ରୀ ଲୋକଙ୍କ ସହ କଥାବାର୍ତ୍ତା କରିବା ସହ ବେଶ୍ ହସୁଥିଲେ। ଏହି ହସ ତାଙ୍କର ସୌନ୍ଦର୍ଯ୍ୟକୁ କରିଥିଲା ଡବଲ। ଦୀପିକା ପାଦୁକୋନ ପିନ୍ଧିଥିବା ସୁଟ୍ର ଦାମ୍ ଥିଲା 1,99,500 ଟଙ୍କା, ଯାହାକି ଡିଜାଇନ୍ କରିଥିଲେ ତୈରାନୀ ଇଣ୍ଡିଆ। କହିବାକୁ ଗଲେ ଦୀପିକାଙ୍କ ସ୍ୱାମୀ ରଣବୀର ସିଂ ବହୁ ପୂର୍ବରୁ ବିବାହ ଉତ୍ସବକୁ ଚାଲି ଆସିଥିଲେ। ପରେ ଆସିଥିଲେ ଡିମ୍ପଲ ଗର୍ଲ ଦୀପିକା ପାଦୁକୋନ। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍।